ଆପଣ ଦେଖୁଛନ୍ତି ଆମ ଟିଭି। ଏଣିକି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମ୍ପର୍କରେ ଜାଣିବା ସହଜ ହେବ, ଏଥିପାଇଁ ଏକ ଆପ୍ ବ୍ୟବସ୍ଥା ହୋଇଛି ଯାହା ପର୍ଯ୍ୟଟକ ଏବଂ ନନ୍ଦନକାନନ କର୍ମଚାରୀଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପାଇଁ ସ୍ୱତନ୍ତ୍ର ଆପ୍ କାର୍ଯ୍ୟକ୍ଷମ ହେବା ଦେଶରେ ଦ୍ୱିତୀୟ। ଏହା ପୂର୍ବରୁ ପ୍ରଥମ ଥର ପାଇଁ ଚେନ୍ନାଇ ଚିଡ଼ିଆଖାନାରେ 2018 ଆପ୍ କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ ନନ୍ଦନକାନନ ଆପ୍ କାର୍ଯ୍ୟକାରୀ ହେବା ଦ୍ୱିତୀୟ। ପର୍ଯ୍ୟଟକମାନେ ମୋବାଇଲ୍ ଆପ୍ ଜରିଆରେ ନନ୍ଦନକାନନର ସମସ୍ତ ତଥ୍ୟ ଜାଣିପାରିବେ। ଅନ୍ଲାଇନ୍ ଟିକେଟ୍, ଜନ୍ତୁଙ୍କ ବିବରଣୀ, ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ, ଏହାସହ ମୋବାଇଲ୍ ଆପ୍ ଜରିଆରେ ଇ ଟେଣ୍ଡର, ବୃକ୍ଷଲତାଙ୍କ ନାମ, ଶିକ୍ଷା ଓ ସଚେତନତା ଭଳି ସମସ୍ତ ତଥ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସଫାରି, ନୌକା ଚାଳନା, ମାଛଘର, ସୂଚନା କେନ୍ଦ୍ର, ପାଦଚଲା ବିହଙ୍ଗ ସାରଣୀ ଆଦି ବିଷୟରେ ସହଜରେ ଜାଣିପାରିବେ। ଏହା ଜରିଆରେ ଯେକୌଣସି ବ୍ୟକ୍ତି ଚାହିଁଲେ ଜନ୍ତୁଙ୍କୁ ପୋଷ୍ୟ ଜନ୍ତୁ ଭାବରେ ଗ୍ରହଣ କରିବାର ସୁବିଧା ଉପଲବ୍ଧ ହେବ। ଏହା ଦେଶରେ ଦ୍ୱିତୀୟ ଚିଡ଼ିଆଖାନା ଭାବରେ ମୋବାଇଲ୍ ଆପ୍ର ପ୍ରଚଳନ ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।